ଯେ ବାସ୍ତବରେ ସେ କୌଣସି ମସଜିଦ ନଥିଲା, ମସଜିଦ ଢାଞ୍ଚା ମାତ୍ର ଥିଲା, ଆଉ ତାହା ହିଁ ମନ୍ଦିର ଥିଲା। ସେ ଢାଞ୍ଚା ତଳେ ହିଁ ରାମଲଲା ବିଚରା ଗୋଟେ କୁଡ଼ିଆରେ ଦଳିତ ନିଷ୍ପେଷିତ ହୋଇକି ପୂଜା ପାଉଥିଲେ। କିନ୍ତୁ ସବୁଦିନ ରାମଲଲା ଥିଲେ, ଅଛନ୍ତି ଆଉ ରହିବେ। ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ଏଥିପାଇଁ ଯଦି କହିବା ଆମେ ସବୁଠାରୁ ବେଶୀ ଖୁସି ଅଛନ୍ତି କହିବାକୁ ଗଲେ ଯେଉଁ କରସେବକ ଥିଲେ, ଯେଉଁ 1992 ମସିହା କୁହନ୍ତୁ 90 ମସିହାରେ ଯେଉଁମାନେ କରସେବକମାନେ ଥିଲେ, ଏବଂ ଯେଉଁ ବାବରୀ ମସଜିଦର ଯେଉଁ ଢାଞ୍ଚା ଗଡ଼େଇବା କଥା କୁହାଯାଉ, ଯେତେବେଳେ ଭଙ୍ଗା କଥା କୁହାଯାଉ, ସେତେବେଳେ ଯେଉଁମାନେ ସବୁ ନିଜକୁ ଯାଇଥିଲେ ଏବଂ ସେଇଠାରେ ରାମଚନ୍ଦ୍ରଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ଶରଣରେ ଯାଇ ସେ ଢାଞ୍ଚା ଗିରାଯାଇଥିଲା, ଏବଂ କିଭଳି ଭାବରେ ମନ୍ଦିର ନିର୍ମାଣ ହେବ ତା ପାଇଁ ଯେଉଁ ଯୋଜନା କରିଥିଲେ ସେ ଯୋଜନାର ଆଜି ପୂର୍ଣ୍ଣାଙ୍ଗ ରୂପ ରହିଛି। ଆମ ସହିତ ସେମିତି ଜଣେ କରସେବକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। 1992 ସମୟରେ ଯେତେବେଳେ ସେ ଢାଞ୍ଚାକୁ ଗିରାଯାଇଥିଲା ସେ ସମୟରେ ସେ ଯାଇଥିଲେ, ଏବଂ ତାଙ୍କ ସହିତ ଏଠାରୁ ଅନେକ ଯାଇଥିଲେ। ଆମ ସହିତ ସିଧାସଳଖ ଅଛନ୍ତି କବି ବିଷ୍ଣୁ ସତପତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେଉଁ ଆପଣ ଯାଇଥିଲେ 1992 ମସିହାରେ କିଭଳି ଭାବରେ ସେ ଘଟଣା ଥିଲା, ଏବଂ ପୂର୍ବରୁ ମଧ୍ୟ ଆପଣ ବିଶ୍ୱ ହିନ୍ଦୁ ପରିଷଦ ସହିତ ଜଡ଼ିତ ଅଛନ୍ତି, ଏବଂ ଅନେକ ସମୟରେ ଆପଣ ସେହିଭଳି ଭାବରେ କାମ କରିଛନ୍ତି, କ'ଣ କହିବାକୁ ଚାହିଁବେ, କେମିତି ଥିଲା ସେ ଘଟଣା, ପୂର୍ଣ୍ଣାଙ୍ଗ ଭାବରେ ବିସ୍ତାର କରନ୍ତୁ। ସେ ସ୍ମୃତି ମନେ ପଡ଼ିଲେ ଆଜି ବି ଦେହରେ ଶିହରଣ ଖେଳିଯାଏ, ରୋମାଞ୍ଚିତ ହୋଇଯାଏ। ମୋ ଜୀବନ କାଳ ଭିତରେ ଏମିତି କେବେ ଘଟଣା ମୁଁ ଦେଖିନି ପ୍ରକୃତରେ। ଆଜିକୁ ବିତିଗଲାଣି 30-32 ବର୍ଷର କଥା, ଗତ ଶତାବ୍ଦୀର ଶେଷ ଭାବର କଥା, ସେଟା ଥିଲା 1992 ମସିହା ଡିସେମ୍ବର 6। କିନ୍ତୁ ସମସ୍ତେ ଜାଣିବା ବି କଥା ଯେ ଇତିହାସର ଏକ ସ୍ମରଣୀୟ ଅବିସ୍ମରଣୀୟ ମୁହୂର୍ତ୍ତ ଅଭୁଲା ଅଲିଭା ସ୍ମୃତି ଛାଡ଼ି ଦେଇଛି ଖାଲି ମୋ ମନ ସ୍ମୃତିରେ ନୁହେଁ, ଯେଉଁମାନେ ବି ଯାଇଥିଲେ ସାରା ଭାରତବର୍ଷରୁ ଅନେକ ଯାଇଥିଲେ। ଶେଷ ଦିନ ଆମ କଥା ଟିକେ କହିବା ପାଇଁ ମୁଁ ଚାହିଁବି, ଆମେ ମୟୂରଭଞ୍ଜରେ ମଧ୍ୟ ଓଡ଼ିଶାର ପ୍ରଥମ ଦଳ ହିସାବରେ ମୟୂରଭଞ୍ଜରେ ପାଖାପାଖି 500 କରସେବକ ଆମେ ପହଞ୍ଚିଥିଲୁ। ଏଠୁ ନଭେମ୍ବର 24 ବାହାରିଥିଲୁ, ନଭେମ୍ବର 26 ସେଠି ପହଞ୍ଚିଥିଲୁ, ଆଉ ସେଠି ବିରାଟ ଯେଉଁ ମାନେ ଶିବିର ସବୁ ହୋଇଥିଲା, ଲକ୍ଷ ଲକ୍ଷ ଲୋକ, ଶେଷ ଆଡ଼କୁ 6 ଲକ୍ଷ ଲୋକଙ୍କର ଯେଉଁ ସମାଗମ ହୋଇଥିଲା, ଆଉ ଆଜି ବି ମନେ ପଡ଼େ ଡିସେମ୍ବର 6 ସେ ମୁହୂର୍ତ୍ତ ଥିଲା। ଆଉ ବାସ୍ତବରେ ଯେଉଁ ଆନୁଷ୍ଠାନିକ ନେତୃତ୍ୱ ତାହା ଚାହିଁନଥିଲେ, ତ ଆମେ ଯେତେବେଳେ ଦେଖିଲୁ ଏ କଥାରେ ଯେମିତି କୁହାଯାଏ ନା, କେବେ କେବେ ହିଷ୍ଟ୍ରି ଇଜ୍ ନଟ୍ ଡାଇରେକ୍ଟେଡ୍ ଇଟ୍ ହ୍ୟାପନ୍ସ, ଆମ ଆଖି ଆଗରେ ହମନେ ଇତିହାସ ବନ୍ତେ ହୁଏ ଦେଖା। କିଛି ଲୋକ ଯେଉଁମାନେ ଅତି ଉତ୍ତେଜିତ ଉତ୍କ୍ଷିପ୍ତ ମାନେ ଅଧୈର୍ଯ୍ୟ ହୋଇଯାଇଥିଲେ, ତାର ଟିକିଏ ମୁଁ ପୃଷ୍ଠଭୂମି ଟିକିଏ କହିଦିଏ। ସେଟା ଘଟଣା କ'ଣ ଥିଲା, ଆମର ଯେଉଁ ତୁଙ୍ଗ ନେତୃତ୍ୱ ବିଶ୍ୱ ହିନ୍ଦୁ ପରିଷଦର ତଥା RSS BJP ଯେଉଁମାନେ ବି ଥିଲେ, ସମସ୍ତଙ୍କ ରାମଜନ୍ମୀ ତୀର୍ଥକ୍ଷେତ୍ର, ରାମଜନ୍ମୀ ଶିଳାନ୍ୟାସ କମିଟି, ଯିଏ ଯିଏ ଥିଲେ, ତାଙ୍କର ଅପେକ୍ଷା ଥିଲା ଯେ କୋର୍ଟର ଅବମାନନା ନ ହଉ, ଆମେ କରସେବା ଆରମ୍ଭ କରିବା କଥା ଥିଲା, ତାହେଲେ ଟିକିଏ ସରଜୁ ନଦୀର ପାଣି ବାଲି ନେଇକି, ମୋ ହାତରେ ମନେ ପଡ଼େ ମୁଠେ ବାଲି ଥିଲା ସେଦିନ, ଆମେ ତାହା ହିଁ କରିଥାନ୍ତୁ। କିନ୍ତୁ ଏତେ ଲକ୍ଷ ଲକ୍ଷ ଲୋକ ଭିତରୁ ଯେଉଁ କିଛି ସହସ୍ର ଲୋକ, କିଛି ମହାରାଷ୍ଟ୍ରରୁ, କିଛି ଆଉ କୁଆଡ଼ୁ, କିଛି ଶିବସେନା ବାଲା, ସେମାନେ ହଠାତ୍ ଆଉ କିଛି ମାନିଲେନି, ଆଉ ତା ପଛରେ କାରଣ ଥିଲା ସେଠିକାର ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକ ବି କହୁଥିଲେ ଯେ ଆପ୍ ଲୋକ କୁଛ ନେଇ କରେଙ୍ଗେ, ଆପ୍ ଆଏ ହେ ନା, ଆପ୍କା ନେତା ହେ ଅଶୋକ ସିଂଗଲ, ଯିଏ ଆଜି ନାହାନ୍ତି ତାଙ୍କୁ ପ୍ରଣାମ ଜଣାଉଛି, ଅଶୋକ ସିଂଗଲ ଯେ ରାମଜନ୍ମୀ ଆନ୍ଦୋଳନ ଯିଏ ସମ୍ପୃକ୍ତ ଥିଲେ। ଏମାନେ କହନ୍ତି, ଲୋକମାନେ କହିବା କଥା ଯେ ଅଶୋକ ସିଂଗଲ ଯେ ବୋଲ ଦେଗା କର ସେବା ହୋ ଗିଆ, ଥୋଡ଼ା ମଟି ଡାଲ ଦୋ, ଥୋଡ଼ା ବାଲି ଡାଲ ଦୋ, ଥୋଡ଼ା ପାନି ଡାଲ ଦୋ, ଆପ୍ ଲୋକ ଚଲେ ଯାଏ, କୁଛ ନହିଁ କରେଙ୍ଗେ, ଓ ବାବର କା ଏସା ଅତ୍ୟାଚାର ୟା ହମେସା ଦିଖତା ରହେଗା। ଏଇ ଯେଉଁ ସବୁ କଥା ଥିଲା, ଏଇଟା କିଛି ପ୍ରାଣରେ ମୟୂରଭଞ୍ଜରେ ମଧ୍ୟ ସେଠି ଥିଲେ, ଆମେ ନଥିଲୁ, କିନ୍ତୁ କିଛି ଆହୁରି ଯେଉଁ ଯୁବକ, ଆହୁରି ପିଲା, ସେମାନଙ୍କ ଭିତରେ ଗୋଟେ ନିଆଁ ଜଳୁଥିଲା, କୁହୁଳୁଥିଲା, ଏବଂ ସେଇ ଯେଉଁ ନିଆଁ ତାହାର ରୂପ ନେଲା ସେଳେ କଲେ ନେଇ ଇସ୍କ ତୋଡ଼ ଦେଙ୍ଗେ। ଆଉ ମୁଁ କହିଦିଏ ସମସ୍ତଙ୍କୁ ଜଣେଇବି ଆପଣଙ୍କ ମାଧ୍ୟମରେ ଯେ ବାସ୍ତବରେ ସେ କୌଣସି ମସଜିଦ ନଥିଲା, ମସଜିଦ ଢାଞ୍ଚା ମାତ୍ର ଥିଲା, ଆଉ ତାହା ହିଁ ମନ୍ଦିର ଥିଲା। ସେ ଢାଞ୍ଚା ତଳେ ହିଁ ରାମଲଲା ବିଚରା ଗୋଟେ କୁଡ଼ିଆରେ ଦଳିତ ନିଷ୍ପେଷିତ ହୋଇକି ପୂଜା ପାଉଥିଲେ। କିନ୍ତୁ ସବୁଦିନ ରାମଲଲା ଥିଲେ, ଅଛନ୍ତି ଆଉ ରହିବେ। କିନ୍ତୁ ଭବ୍ୟ ଦିବ୍ୟ ମନ୍ଦିରର ଯେଉଁ ସଂକଳ୍ପନା ସେତେବେଳେ ହେଲାବେଳା, ଯେ ଏଇଥିପାଇଁ ବହୁତ ଖୁସି ଲାଗୁଛି ଯେ ବହୁ ସଂଘର୍ଷ ସାଧନାର ଫଳଶ୍ରୁତି, ବହୁ ଦିନର କୌଣକ ସଂଘର୍ଷ ସଂଗ୍ରାମ ସଂକଳ୍ପ ସାଧନା ତ୍ୟାଗ ତପସ୍ୟା ତିତିକ୍ଷାର ଫଳଶ୍ରୁତି ଏବେ ହେବା ଯାଉଛି। ଆଉ ସେତେବେଳର ଯେଉଁ ଘଟଣା ହେଲା, ଆଉ ମୁଁ ନାଁ କ'ଣ ନେବି ଯଦି କାହିଁକି ମୁଁ ଟିକିଏ କହିଦିଏ ଯେ ଏଇ ଭାଙ୍ଗିବାଟା ବସ୍ତୁ ଇଟ୍ ୱାଜ୍ ନଟ୍ ଇନ୍ ଆୱାର ଏଜେଣ୍ଡା, ମାନେ ଡିମୋଲିସନ୍ ନଥିଲା। ଆମେ କହୁଛୁ ନା, ହମାରି ସଂସ୍କୃତି ଯୋଡ଼ନେ କି ତୋଡ଼ନେ କି ନେଇଏ, ମୁଁ ଏଠି ନାଁ ନେବି ଏଲ୍ କେ ଆଡ଼ୱାଣୀଙ୍କର ମଧ୍ୟ, ସେ ରାଜନୀତିରେ ଥିଲେ ମଧ୍ୟ ସେ ଆର୍ ଅନ୍ୟତମ ପ୍ରବକ୍ତା ଥିଲେ, ଏବଂ ହି ୱାଜ୍ ଦ ପର୍ସନ୍ ଟୁ ଟକ୍ ଅଫ୍ ରିଲୋକେସନ୍। ଆଜି ଯେଉଁଟା ଆଜ୍ଞା କ୍ରେନ୍ରେ ଉଠେଇ ଦେଉଛି, ସେ କହିଲେ ନାଇଁ ସସମ୍ମାନ ଅନ୍ୟ କୁଟ ରଖିବା, କିନ୍ତୁ ଯେହେତୁ ଇଏ ଓ ପାକ୍ ପାବନ ପବିତ୍ର ସ୍ଥାନ ହେ ଜିସ୍କୋ କରୋଡ଼ ହିନ୍ଦୁ ଅପନା ରାମ କା ଜନ୍ମସ୍ଥାନ ମାନତେ ହେଁ, ଇସଲିଏ ଉସ୍କୋ ଆମେ ଦେଦୋ ମନ୍ଦିର ହିଁ ବନାଏଙ୍ଗେ। କିନ୍ତୁ କାହାରିକୁ ଅପମାନ କରିବା ଉଦ୍ଦେଶ୍ୟ ନାହିଁ, ଏହା ଆଜି ସ୍ପଷ୍ଟ ହଉ, ଗୋଟେ ସକାରାତ୍ମକତା ଉପରେ ଆଧାରିତ ପୃଥିବୀ ଇତିହାସର ଅନ୍ୟତମ ଦୀର୍ଘତମ ଆନ୍ଦୋଳନ ଏ ରାମଜନ୍ମୀ ଆନ୍ଦୋଳନ। ମୋର ସୌଭାଗ୍ୟ ସେଠି ବିଭିନ୍ନ ସମୟରେ ଜଡ଼ିତ ହୋଇଛି, 90 ମସିହାରେ ମଧ୍ୟ ଫାୟାରିଂ ହେଲା ଅଶୋକ ସିଂଗଲଙ୍କ, ଏଠୁ ମୁରଲୀମନ ଯୋଶୀ ଅଶୋକ ମାନେ ରକ୍ତ ଧାରଧାର ବହିଗଲା 1990 ଅକ୍ଟୋବର 30। ତାପରେ ସେତେବେଳେ ମୁଲାୟମ ସିଂଙ୍କର ଯେଉଁ ଚାଲିଲା ଫାୟାରିଂ, ସେ କହିଲେ ମୁଖ୍ୟମନ୍ତ୍ରୀ ଥିଲେ, ସରଜୁ ନଦୀରେ DCM-20 ବୋହେଇଦେଲେ, ଭସେଇଦେଲେ, କେଲକାଟାର ଶରତ କୋଠାରୀ ରାମ କୋଠାରୀ ଗୋଟେ ବଂଶ ବି ନିଶ୍ଚିନ୍ନ ହୋଇଗଲା, ଅନେକ କାହାଣୀ ଅଛି। ଯେତେବେଳେ ଯେଉଁମାନେ ମରିଗଲେ ତାଙ୍କର ଅସ୍ଥିକଳସ ଧରିକି ବି ମୟୂରଭଞ୍ଜ ସାରା ଆମେ ବୁଲିଛୁ। ପୂର୍ବରୁ ଯେତେବେଳେ ଆମେ ଟିକେ କହି, ଆଜି ଯେଉଁ ମନ୍ଦିର ସେଠି ଆମର ବି ହାତ ଲାଗିଛି, ବଟ୍ ଆଜି ଏ ଅବସରରେ ଟିକେ କହିଦିଏ, ଆମେ ଏଠୁ ମଧ୍ୟ ରାମଶିଳା ଯାଇଥିଲା, ରାତି 2-3 ଫେରିଛି, 300 ଗାଁରୁ 300 ଇଟା ଯାଇଥିଲା ସେ ରାମଶିଳା, ସେ ଗଢ଼ା ହେବାରେ ଆମର ମଧ୍ୟ ହାତ ରହିଛି।
କରସେବାରେ ଆମର ହାତ ରହିଛି। ଖାଲି ସେତିକି ନୁହେଁ, କିଛି ବର୍ଷ ତଳେ ନିକଟରେ ରାମଜନ୍ମ ନିଧି ସଂଗ୍ରହ ହେଲା, ସେଥିରେ ମଧ୍ୟ 30 ଲକ୍ଷ ଟଙ୍କା ମୟୂରଭଞ୍ଜରୁ ଯାଇଛି। ତ ଆମମାନଙ୍କର ହାତ ଲାଗିଛି ଆଜି, ତେଣୁ ଆମ ପାଇଁ ବହୁତ ବଡ଼ ସୁଖଦ ଅବସର। ବାସ୍ତବରେ ଆମେ ଘର ଘର ଯାଉଛୁ, କହୁଛୁ ଆଜି କିଛି ଦେବାର ନାହିଁ, ଆଜି ସେ ଯେଉଁ 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, 500 ବର୍ଷର ସଂଘର୍ଷର ଅନ୍ତ ହେବ, ଏବଂ ଯେଉଁ ରାମଜ୍ୟୋତି ରଥଯାତ୍ରା, ସାଧୁସନ୍ତ ଯାତ୍ରା, ଶ୍ରୀରାମଚରଣ ପାଦୁକା ଯାତ୍ରା, ପର୍ଯ୍ୟାୟ ପର୍ଯ୍ୟାୟ ଆନ୍ଦୋଳନ ହେଇଛି, ଏକାତ୍ମତା ଯାତ୍ରା, କ'ଣ କ'ଣ ସବୁ ଆମର। ଆଉ ଗୋଟେ ସୌଭାଗ୍ୟ ଯେ ସେତେବେଳେ ତ ମୋଟାମୋଟି ମୋ ନେତୃତ୍ୱରେ ଆମେ ଯାଇଥିଲୁ, ମୁଁ ଟିକେ କହିଲି ଯେଉଁ ଯେଉଁମାନେ ଥିଲେ ସେ ସମସ୍ତ ସ୍ୱର୍ଗତ ଆତ୍ମା ପ୍ରତି ମୁଁ ଆଜି ଶ୍ରଦ୍ଧାଞ୍ଜଳି ଜଣେଇବି। ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ ଆମ ସାଙ୍ଗରେ ଥିଲେ, ଆମ ସାଙ୍ଗରେ ଥିଲେ ମହାବୀର ପ୍ରସାଦ ଗୁପ୍ତା, ବାଙ୍ଗରି ବିଷୟ ଚାଲିଯାଇଛନ୍ତି। କୁଜିରୀ ପାଖରୁ ଯେଉଁ 6-7 ଜଣ ଯାଇଥିଲେ, କେବଳ ସଞ୍ଜୟ ପାତ୍ର ଅଛନ୍ତି, ରଣଜିତ ସିଂ, ଲକ୍ଷ୍ମୀନ୍ଦର ସିଂ ଚାଲିଯାଇଛନ୍ତି। ବାଙ୍ଗରି ପଶିର ତ ଦୋଳଗୋବିନ୍ଦ ବେହେରା ଅଛନ୍ତି, ଟୁକୁନା ମହାନ୍ତି ବୋଧ ଯାଇଥିଲେ, ଏପଟରୁ ଆମର ଉଦ୍ରାସ ବହୁ ସବୁଆଡ଼ୁ ଯାଇଥିଲେ। ମୁଁ ଯେଉଁ ଯେଉଁମାନେ ଆଜି ଚାଲିଯାଇଛନ୍ତି ତାଙ୍କୁ ଆଉ ଅନେକ ବି, ଅଶୋକ ସିଂହଲ ବି ଆଜି ନାହାନ୍ତି, ମୟୂରଭଞ୍ଜ ମଧ୍ୟ ଅନେକ ଯାଇଥିଲେ। ସ୍ତର ସ୍ତରର ବିଭିନ୍ନ ଆନ୍ଦୋଳନରେ ଆମେ ଥିଲୁ। ପ୍ରକୃତରେ ଯିଏ ବୁଝିବା ପାଇଁ ଗଲେ ଏଇଟା ଗୋଟେ ଭାରତବର୍ଷ, ଇଟ୍ ୱାଜ୍ ଏ ଡିଫାଇନିଙ୍ଗ ମୋମେଣ୍ଟ, ପ୍ରକୃତରେ ଏ ସ୍ମୃତି ଭୁଲିବାର ନୁହେଁ। ଆମେ ସବୁ ଦେଖିଛୁ, ଟିକିଏ ଉଦାହରଣ ଦେବି, ଏଠି ଆମେ ଜଣେ ରାତି 2ଟାରେ ଦିନ ଆମେ ଠିଆ ହେଇଛୁ, କାରଣ 10-12 ଦିନ ଧରି ଆମେ ଥିଲୁ, ସେଦିନ ଧୂଆଁ ଧୂଆଁ ଧୂଳି ଧୂଆଁର ଧରଣୀ ହେଇଗଲା, ଯେତେବେଳେ ଚାଲିଗଲା ଢାଞ୍ଚା, ମୁଁ ମଧ୍ୟ ଯେହେତୁ ଆଖି ଅଭ୍ୟସ୍ତ ଥିଲା, ମୁଁ ଚାହୁଁଥା ଏପଟ ସେପଟ, କିନ୍ତୁ ଆଉ କିଛି ନଥିଲା, ଚାଲିଯାଇଥିଲା। ଆଉ ସେତେବେଳେ କିଛି ଲୋକ ଆନୁଷ୍ଠାନିକ ନେତୃତ୍ୱ ଅନ୍ୟ ଆଣିକି କହିଲେ ବାବର କି ହଡ଼ିଆଁ ଲେ ଯାଅ, କେହି କହୁଥାନ୍ତି ଉତ୍ସାହିତ ହେଇକି ଯେ ଅର୍ ଏକ ଧକ୍କା ଦୋ ଉସ୍କୋ ତୋଡ଼ ଦୋ, କାରଣ ପୁଞ୍ଜିଭୂତ ଅସନ୍ତୋଷର ସେଇଟା ପ୍ରକାଶ ଥିଲା। ଇଟ୍ ୱାଜ୍ ଏ ସ୍ପଣ୍ଟେନିୟସ୍ ଆଉଟବର୍ଷ୍ଟ ଅଫ୍ ପେଣ୍ଟ ଅପ୍ ଆଣ୍ଡ ସପ୍ରେସ୍ଡ ଆଣ୍ଡ ଅପ୍ରେସ୍ଡ ଫିଲିଙ୍ଗସ୍ ଆଣ୍ଡ ସେଣ୍ଟିମେଣ୍ଟସ୍ ଅଫ୍ ଦ ସୋଲ୍ ଅଫ୍ ଦିସ୍ ନେସନ୍। ଏସବୁ ଘଟଣା ହେଇଥିଲା ସେତେବେଳେ। ଏଇ ସମସ୍ତ କଥା ଭିତରେ ଆମର ସାଧାରଣ ଲୋକମାନେ ଖୁସିରେ ପ୍ରସାଦ ବାଣ୍ଟିଲେ, କେତେ କ'ଣ ହେଇଗଲା, ଆଉ ଯେଉଁମାନେ ଚାଲିଗଲେ ହଜିଗଲେ, କିନ୍ତୁ ଯାହା ବି ହେଉ, ଇତିହାସର ଯାହା ଲେଖା ଥାଏ, ଗୋଟେ ବହୁତ ବଡ଼ ନୂଆ ଯେମିତି କହିଲେ ଡିଫାଇନିଂ ମୋମେଣ୍ଟ ଥିଲା। ସେ ସମସ୍ତ କଥାକୁ ଯେତେବେଳେ ଆସୁଛି January 22 ନିଶ୍ଚିତାର ଆମକୁ ଲାଗୁଛି, ମାନେ ବେଳ ଲାଗିଲା ଆଜି ବି ଇଏ ହେଇଛି, ଆଖିରୁ ପାଣି ଆସିଛି, ସେ ସ୍ମୃତି କେବେ ଭୁଲିହେବାର ନୁହେଁ। ଏତେ ଦିନର ପୁଣି ମୁଁ ଶେଷରେ ଟୁ ସମ୍ ଅପ୍, ଯେହେତୁ ବହୁ ଲୋକଙ୍କର ସାଧନା ବହୁ ଲୋକ, ତା'ପରେ ରାମଛିଳା ପୂଜା ହେଇଛି, ଶ୍ରୀରାମଚରଣ ପାଦୁକା ହେଇଛି, ସେଠି ଜଣେ ଆମର ଦଳିତ ମାନେ ହରିଜନ ସମାଜର ବନ୍ଧୁ ଯାଇକିରି 1999 ମସିହାରେ ଶିଳାନ୍ୟାସ କରିଥିଲେ, ତାହାକୁ ମଧ୍ୟ କିଏ ଆପତ୍ତି କରିଥିଲେ। ସବୁର ଶେଷ ସୀମାରେ ଆଜି ପହଞ୍ଚିଛୁ। ମୁଁ ଆଉ ବିଶେଷ କିଛି କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସାରା ନୂଆ ପ୍ରଜନ୍ମକୁ ଆମେ କହିବା ପାଇଁ ଯିବୁ, ଆମେ ଟିକେ ପୁରୁଣା ଶିଳା, ଆଇ ୱାଜ୍ ୟଙ୍ଗ ଆଣ୍ଡ ଷ୍ଟ୍ରଙ୍ଗ, ଆଜି ସେ ସମୟ ନାହିଁ। ତ ସମସ୍ତେ ମନେ ରଖିବା ଯେ ଭାରତବର୍ଷର ଇତିହାସରେ ଏଇଟା ଇଟ୍ ୱାଜ୍ ଏ ସିମ୍ବଲ୍ ଅଫ୍ କଲଚରାଲ ରେନେସା, କଲଚରାଲ ରିନୁଭେନେସନ୍, ଯେଉଁଟା ବୋଧେ ମୁଁ ଟିକେ ଯୋଡ଼ିକି ଶେଷରେ ଆଉ ଗୋଟେ କଥା କହିବି, ସ୍ୱାମୀ ବିବେକାନନ୍ଦ ମଧ୍ୟ ଠିକ୍ ଏଇ ମାନେ ସେହି ମାସରେ ଡିସେମ୍ବରରେ, କିନ୍ତୁ 100 ବର୍ଷ ତଳେ 1892 ଶିଳା ସ୍ମାରକୀ, ଯେଉଁଟା ଆଜି ଶଳା ସ୍ମାରକୀ କହୁଛୁ, ସେଇଠି ବସିଥିଲେ, 3 ଦିନ 3 ରାତି ଚିନ୍ତା କରୁଥିଲେ, ଭାରତର ଆତ୍ମାକୁ ଖୋଜୁଥିଲେ। ଠିକ୍ ତା'ର 100 ବର୍ଷ ତଳେ ଭାରତର ଆତ୍ମାର ପୁନଃ ପ୍ରକାଶ ଘଟିଲା, ଯେମିତି କେହି ଆଦେଶ ଦେଇନି, କିନ୍ତୁ ଆପେ ଆପେ ଯେଉଁଟା ହେଇଗଲା ସେଟା ସତରେ ବି ଯେମିତି ଗୋଟେ ନୂଆ ଜନ୍ମ ନେବାର ଥିଲା। ବାବର 1528 ମସିହାରେ ମୀର ବାକି ଖାନ୍ଙ୍କୁ କହିକିରି ଭାଙ୍ଗି ଦେଇଥିଲା। ଆଉ ମଝିରେ ମଝିରେ ବହୁତ କଥା ଅଛି, ତାକୁ ଆମେ ସମୟ ନେଇ, କେମିତି ହନୁମାନ ନାଁରେ ଯେଉଁ ଜଜ୍ମେଣ୍ଟ ଚାଲିଥିଲା, ଏଇ ଯେଉଁ କୋର୍ଟ ଲଢ଼େଇ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ, ଗୋଟେ ମାଙ୍କଡ଼ ସବୁବେଳେ କୋର୍ଟ ତାହାରେ ବସୁଥାଏ, କୋର୍ଟ ଯେତେବେଳେ ଚାଲିଯାଆନ୍ତି ଜଜ୍ ଘରକୁ, ସେ ସାମ୍ନାରେ ପିଣ୍ଡାରେ ବସୁଥାଏ, ମାନେ ସେ ହନୁମାନ ବୋଲି ଆମେ ବିଶ୍ୱାସ କରୁଛେ, କହୁଥାଏ ଯେ ଭାଇ ଜଜ୍ ନ୍ୟାୟ ଆମେ ଇନ୍ସାଫ୍ ମିଲେଗା ୟା ନାହିଁ, କିଉଁକି ଏହି ଓ ଜଗା ହେ ଯାହା ପ୍ରଭୁ ରାମଚନ୍ଦ୍ର କବି ପୈଦା ହୁଏ। ଅନ୍ତତଃ କୋଟି ଜନମନ ପ୍ରାଣର ବିଶ୍ୱାସ ନିଶ୍ୱାସ ଆସ୍ଥା ଆଉ ଆଶ୍ୱାସନାର ପ୍ରଶ୍ନ ଯେ ଆମେ ସେଇଠି ଆମେ ଚାହୁଁଛୁ। ଆଉ ଆଜି ରାହା ପାଇଁ ଯାଉଛି, ମୁଁ ତ ଭାବୁଛି ସାରା ଭାରତବର୍ଷ ସେ ନିଶ୍ଚିତ ଭାବରେ ଆନନ୍ଦରେ ହେଇଯିବ, ଆଜି ବି ସେ ପ୍ରତିକ୍ରିୟା ଦେଖିବାକୁ ପଡ଼ୁଛି, ଆଉ ବିଶେଷ କିଛି ମୋର କହିବାର ନାହିଁ। ଜୟ ଶ୍ରୀରାମ। ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ, ଭାବ ବିହଳ ହେଉଥିଲେ, କିଭଳି ଭାବରେ କର ସେବକ ଥିବା ସମୟରେ କିଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ଆଉ ସେହି କଥାକୁ ମନେ ପକାଇ କିଭଳି ଭାବରେ ଭାବ ବିହଳ ହେଉଥିଲେ, ଇଏ ତା'ର ସିଧାସଳଖ ଚିତ୍ର। ଆଗାମୀ ଆଉ କିଛି ଦିନ ମଧ୍ୟରେ, ଆଉ କିଛି ଦିନ ପରେ, ଯେତେବେଳେ January 22 ଦିନ ଏହି ସନାତନ ଧର୍ମର ମୂଳ ପ୍ରତିଷ୍ଠା ଯେଉଁ କୁହାଯାଉଛି, ଯେଉଁ ଭଗବାନ ରାମଚନ୍ଦ୍ରଙ୍କର ଯେତେବେଳେ ସେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ତାକୁ ମଧ୍ୟ ଯେତେବେଳେ ସାରା ଦେଶର ଯେତେବେଳେ ସମସ୍ତେ ହିନ୍ଦୁ ଦେଖୁଥିବେ ଏବଂ ତାକୁ ଦେଖୁଥିବେ, ସେ ନିଶ୍ଚିତ ପକ୍ଷେ ମନେ ପକାଇବେ ଯେଉଁ କର ସେବକମାନଙ୍କର ଯେଉଁ କର୍ମ ଥିଲା, ଯେଉଁଭଳି ଭାବରେ ସେମାନେ ନିଷ୍ଠାର ସହିତ ଯାଇକି ସେଠାରେ କାମ କରିଥିଲେ, ତା ପାଇଁ ଆଜି ସମସ୍ତେ ଝୁରି ହେଉଛନ୍ତି। ନିଶ୍ଚିତ ପକ୍ଷେ ଆମେ କହିପାରିବା ଏ ସମସ୍ତ ଶ୍ରେୟ ଯଦି ଆମେ ଦେବା, ନିଶ୍ଚିତ ପକ୍ଷେ କର ସେବକଙ୍କର ମଧ୍ୟ କେଉଁଠି ନା କେଉଁଠି ହାତ ରହିଛି ବୋଲି କହିପାରିବା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।